ମାଛ ପଡୁ ନ ପଡୁ କିନ୍ତୁ ଏଇ ଯୋଉ ଶାନ୍ତି ଲାଗୁଛି ଏଇ ଜାଗାରେ, ଏ ପରିବେଶରେ ଶାନ୍ତି ଲାଗୁଛି। ହାଇ ଗାଇଜ୍, ଆଜି ଆମର ମାଛ ଧରା ଭିଡିଓ ହଉଛି। ଏଇଠି ବନିଶ ତିଆରି ଚାଲିଛି। ଆମେ ଆସି ଯାଇଛୁ ମାଛ ଧରିବା ପାଇଁ। ଗାଇଜ୍, ଇଏ ମାଛ ଧରିବା ପାଇଁ ଚୁଙ୍ଗୁଡି ଚାରା ଆସିଗଲା। ଏବେ ମାଛ ଧରା ହବ। ବନିଶି ଆମର ପ୍ରିପେୟାର ହେଇଗଲାଣି। ସାଙ୍ଗମାନେ, ମାଛ ଧରା ଆମର ଷ୍ଟାର୍ଟ ହେଇଗଲା। ବନିଶି ଏଠି ପଡିଛି, ତେରେଣ୍ଡା କିଛି ହଲଚଲ ହଉନାହିଁ। ସେଠି ଆମର ଦିଲ୍ଲୀ ଆଉ ସାଗର ବସିକି କଣ ଗୋଟେ କରୁଛନ୍ତି। ନାଗ କୁଆଡେ ଗଲା? ନାଗ ଗଲା ଏଇ ସେପଟକୁ ମାଛ ଧରିବା ପାଇଁ। ପାଗଟା ବଢିଆ ହେଇଛି। ମାଛ ତ ପଡୁନାହାନ୍ତି ଏପର୍ଯ୍ୟନ୍ତ ଆଉ। ସେପଟେ ବି ଲୋକମାନେ ଜାଲ ପକଉଛନ୍ତି। ସାଙ୍ଗମାନେ, ମାଛ ମାନେ ସବୁ ଶୋଇ ପଡିଛନ୍ତି ବୋଧେ, କାହିଁ ବନିଶରେ କିଛି ପଡୁନାହାନ୍ତି। ତେରେଣ୍ଡାର କିଛି ମୁଭମେଣ୍ଟ ନାହିଁ, ଖାଲି ବୁଡିକି ରହୁଛି, ପବନରେ ଭାସି ଭାସି ପଳେଇ ଯାଉଛି। 10 ମିନିଟ୍ ହେଇଗଲାଣି ପଡି ସାରିଲାଣି, କିନ୍ତୁ ମାଛ ଗୋଟେ ବି ଖାଉନାହାନ୍ତି। ସେଠି ବି ଗୋଟେ ପଡିଛି, ଏଠି ବି ଗୋଟେ ପଡିଛି। ଆମ ନାଗ ସେଠି ପକେଇଛି। ମାଛ ଧରା ଷ୍ଟାର୍ଟ ରେ ତ ହେଇଗଲାଣି କେତେବେଳଠୁ, କିନ୍ତୁ ମାଛ ପଡୁନାହାନ୍ତି। ସେପଟେ ବି ସେମାନେ ଚେଷ୍ଟା ଚଲେଇଛନ୍ତି। ପାଗ ବି ଚେଞ୍ଜ ହେଇଗଲାଣି, ବର୍ଷା ହବ, ମେଘ ଉଠେଇ ଆସିଲାଣି ଜୋରେ। ମାଛ ପଡୁ ନ ପଡୁ କିନ୍ତୁ ଏଇ ଯୋଉ ଶାନ୍ତି ଲାଗୁଛି ଏଇ ଜାଗାରେ, ଏ ପରିବେଶରେ ଶାନ୍ତି ଲାଗୁଛି। ସେଠି ଜଣେ ମଉସା ଦେଖୁଛନ୍ତି ମାଛ ଧରା। ସେଠି ଆମ ଦିଲ୍ଲୀ ଚାଲି ଚାଲିକି ଆସିଲାଣି। ପାଗଟା କିନ୍ତୁ ମସ୍ତ ଦେଖାଯାଉଛି। ମେଘ ଦେଖନ୍ତୁ, ମେଘ ପୁରା ଆକାଶରେ ଘୁଟି ଆସିଲାଣି। ଆମେ ତ ଚାହୁଁଛୁ ବର୍ଷାଟା କାଚୁ। ଏପଟେ ଲୋକ କରୁଛନ୍ତି। ଧାନ ବିଲକୁ ଦେଖନ୍ତୁ ପବନରେ କେମିତି ହଉଛି। ଆଉ 3 ମାସ ପରେ ଧାନ ହେଇଯିବ। ତଳି ରୁଆ ହେଇଥିଲା, ଏବେ ବଡ ବଡ ହେଇଗଲାଣି।